ବାଲେଶ୍ୱର ଜନଜାଗରଣ ମଞ୍ଚ ପକ୍ଷରୁ ଫକୀରମୋହନ ସେନାପତିଙ୍କର 181ତମ ଜୟନ୍ତୀ ପାଳିତ ହୋଇଯାଇଛି। ଜନଜାଗରଣ ମଞ୍ଚ ପକ୍ଷରୁ ବାଲେଶ୍ୱର ରେଳ ଷ୍ଟେସନ ପରିସରରେ ଥିବା ବ୍ୟାସକବି ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଆୟୋଜିତ ସଭାରେ ମଞ୍ଚର ସଭାପତି ତଥା ଆଇନଜୀବୀ ପୁରୁଷୋତ୍ତମ ବିଶ୍ୱାଳ ଅଧ୍ୟକ୍ଷତା କରିବା ସହ ବ୍ୟାସକବିଙ୍କ ସାହିତ୍ୟ ରଚନା ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷା ସବିତା ସାହୁ ଯୋଗଦେଇ ପରିଣତ ବୟସରେ ବ୍ୟାସକବି କିଭଳି ଗଳ୍ପ ଉପନ୍ୟାସ ମାଧ୍ୟମରେ ଓଡ଼ିଆ ଭାଷାକୁ ପୁନର୍ଜୀବନ ଦେଇଥିଲେ ସେ ନେଇ ମତବ୍ୟକ୍ତ କରିଥିଲେ। ମଞ୍ଚର ସମ୍ପାଦକ ଲକ୍ଷ୍ମୀନାରାୟଣ ମହାନ୍ତି ବାଲେଶ୍ୱର ଜନଜାଗରଣ ମଞ୍ଚର ଗଠନ ଉଦ୍ଦେଶ୍ୟ ଓ ଏହାର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ସହ ବ୍ୟାସକବିଙ୍କ ସାହିତ୍ୟ ସୃଷ୍ଟି ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ତଥା ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ପ୍ରଫେସର ଶିରିଶ ଚନ୍ଦ୍ର ଜେନା, ଗବେଷକ ତଥା ପ୍ରାବନ୍ଧିକ ଡକ୍ଟର ହରିଶ୍ଚନ୍ଦ୍ର ବେହେରା, କବୟତ୍ରୀ ଅଞ୍ଜଳି ପଣ୍ଡା, ଗୋକର୍ଣ୍ଣିକା ପତ୍ରିକାର ସମ୍ପାଦକ ରମାକାନ୍ତ ଜେନା, ତୁଷାରକାନ୍ତି ମହାପାତ୍ର ପ୍ରମୁଖ ଯୋଗଦେଇ ବ୍ୟାସକବି ଫକୀରମୋହନ ସେନାପତିଙ୍କର ସ୍ମୃତିଚାରଣ କରିଥିଲେ। ମଞ୍ଚ ପକ୍ଷରୁ ଦିବ୍ୟାଙ୍ଗ ରେଳଯାତ୍ରୀଙ୍କ ପାଇଁ ରେଳବାଇ ପଟରଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉମେଶ ବାରିକ, କାଉନସିଲର ରଞ୍ଜିତା ମହାପାତ୍ର, ମଞ୍ଚର କର୍ମକର୍ତ୍ତା ତଥା ଆଇନଜୀବୀ ସମରେନ୍ଦ୍ର ଦାସ, ନିତ୍ୟାନନ୍ଦ ମିଶ୍ର, ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ଆଶ୍ରିତା ତରେଇ, କାଉନସିଲର ପ୍ରୀତିଲତା ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। প্রাঞ্জল ভাবে ফকীরমোহন সেনাপতি সেনাপতি যাচ্ছিল সেই ফকীরমোহনকর জন্মদিন সে মকর সংক্রান্তিতে জন্ম নিয়েছিল 1843। Thank you.